ଆସନ୍ତା 18 ତାରିଖରେ ପଶ୍ଚିମ କେନ୍ଦ୍ର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖଠାରୁ ବର୍ଷା ଆରମ୍ଭ ହେଉଥିବା ବେଳେ 20 ଏବଂ 21 ତାରିଖରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏପଟେ ଆମ ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରେ କେବଳ ବର୍ଷା ଅନୁପାତ କମ୍ ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ପରିମାଣ ସ୍ୱାଭାବିକ ଥିବା ସୂଚନା ରହିଛି। କେବଳ ବଲାଙ୍ଗୀରରେ ଆମର ଡେଫିସିଟ୍ ଅଛି ରେନଫଲ୍, ନହେଲେ ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ନର୍ମାଲ୍ ଅଛି। ନର୍ମାଲ୍ ଆମେ ଧରିଛୁ ±19, ସେ ନର୍ମାଲ୍ ରହିଛି। ବାକି ଲଘୁଚାପ ଆମେ ଆଶା କରୁଛୁ 18 ବେଳକୁ ଗୋଟେ ଲଘୁଚାପ ହେବ ବେରେ। ତା'ର ପ୍ରଭାବରେ ମଧ୍ୟ ଆମର ବର୍ଷାର ପରିମାଣ 17 ତାରିଖଠୁ ବଢ଼ିବ। 17 18ରେ ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ଅଛି। ବାକି 18 19ଠୁ ବର୍ଷା ହେବ, 20 21 ଟିକେ ଅଧିକା ବର୍ଷା ହେବ। 20 21 ବେଳକୁ ଆମେ କୋଷ୍ଟାଲ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା